ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ସୁଜି ମଣ୍ଡା ତିଆରି କରିବି। ଆଉ ସୁଜି ମଣ୍ଡା ତିଆରି କରିବା ପାଇଁ ମୁଁ ନଡ଼ିଆ କରି ସୁଜି ମଣ୍ଡା ପାଇଁ ପୁର ତିଆରି କରିନେଇଛି। ପୁର ତିଆରି କରିସାରି ଦେଖନ୍ତୁ, ମୁଁ ସୁଜିକୁ ଭାଜି ଭଲକିନା ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ସୁଜିକୁ ବାହାର କରିନେଇ ଯେଉଁ ଆମେ ଖଳି ତିଆରି କରିବା, ସେ ଖଳି ପାଇଁ କିଛି ପାଣି ଗରମ କରୁଛି। ପାଣି ହାଲକା ଉଷୁମ ହେଇଗଲା ପରେ କିଛି ପାଣି ବାହାର କରି ଆମେ ରଖିଦେବା। ଆଉ ତାପରେ ଯେଉଁ ଆମେ ସୁଜିର ଖଳି ଧରିବା, ସେଇଟାକୁ ଗରମ ପାଣିରେ ଦେଇ କଣ୍ଟିନ୍ୟୁଅସଲି କରେଇରେ ଖୁସୁଣି ଚଲେଇବା। ନହେଲେ କ'ଣ ହେବ ନା, ସୁଜିଟା ମୁଣ୍ଡା ଧରି ନେବ। ମୁଣ୍ଡା ଧରିଲେ ସୁଜି ଭିତରେ କଞ୍ଚା ରହିବ। ଆଉ ମୁଁ ସେଇ ସୁଜି ଖଳିରେ କିଛି ଚିନି ଦେଇଛି, ଦେଲେ ଖଳିଟା ଆମର ମିଠା ହେବ। ଚିନି ଦେଇକି ଏପଟ ସେପଟ ଭଲକିନା ଦେଇ ଯେଉଁ ସୁଜି ମଣ୍ଡା ତିଆରି କରିବି, ତା ପାଇଁ ମୁଁ ପିଠା ବଳୁଛି। ଦେଖନ୍ତୁ, ପିଠା ବଳିକି ତାକୁ ରେଡ଼ି କରିସାରିଲା ପରେ ଆଉ ଗରମ ତେଲରେ ତାକୁ ଆମେ ଛାଣିବା। ହଁ, ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଛି। ସ୍ପିଡ଼ ନ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆମର ପିଠା ଛଣା ଚାଲିଛି। ବେଶୀ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହାଲକା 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 ପିଠା ଛାଣିବେ। ରେଡ଼ି ହେଇଗଲା।